ଧର୍ମ ଓ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନର ବୈଜ୍ଞାନିକ ବିଶ୍ଳେଷଣ ଅଖଣ୍ଡ ଜ୍ୟୋତି। ଭାରତୀୟ ସଂସ୍କୃତିର ସାଂସ୍କୃତିକ ପ୍ରତୀକଗୁଡ଼ିକ ମଧ୍ୟରେ ରୁଦ୍ରାକ୍ଷର ଏକ ବିଶିଷ୍ଟ ସ୍ଥାନ ରହିଛି, ଯାହା ଏହାର ଧାର୍ମିକ ଓ ଆଧ୍ୟାତ୍ମିକ ଆସ୍ଥାର ଅଭିନ୍ନ ଅଙ୍ଗ। ଏହାର ମୁଖ୍ୟ କାରଣ ହେଉଛି ରୁଦ୍ର ଓ ଅକ୍ଷ ଅର୍ଥାତ୍ ଭଗବାନ ଶିବଙ୍କ ଅଶ୍ରୁ ରୂପେ ଏହାର ପରିଚୟ। ମାନ୍ୟତା ଅଛି ଯେ ଭଗବାନ ଶିବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ ତ୍ରିପୁରାସୁର ସୃଷ୍ଟି ପାଇଁ ବିପଦ ପାଲଟି ଯିବା ପରେ ଶିବ ରୁଦ୍ର ରୂପ ଧାରଣ କଲେ ଏବଂ ସେତେବେଳେ ତାଙ୍କ ଆଖିରୁ ନିର୍ଗତ ଅଶ୍ରୁ ଧରା ଉପରେ ପଡ଼ିଗଲା ତଥା ରୁଦ୍ରାକ୍ଷର ରୂପ ଧାରଣ କଲା। ଏଣୁ ଏହାକୁ ଭଗବାନ ଶଙ୍କରଙ୍କ ପ୍ରତୀକ ମନେ କରାଯାଏ, ଯାହାକୁ ମାଳା, କଲବା, କବଚ, ମୁକୁଟ ଓ କେଜାଣି କେତେ ରୂପରେ ଧାରଣ କରାଯାଏ। ହିନ୍ଦୁ ଧର୍ମରେ ବିଶେଷ ରୂପେ ଶିବ ଓ ଶକ୍ତି ଉପାସନାରେ ଏହାର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହାର ମାଳାରେ ଜପ କରାଯାଏ। ରୁଦ୍ରାକ୍ଷ ବୃକ୍ଷ ମୁଖ୍ୟତଃ ହିମାଳୟ କ୍ଷେତ୍ରର 6000ରୁ 9000 ଫୁଟ ଉଚ୍ଚତାରେ ଦେଖାଯାଏ। ଭାରତର ସମେତ ନେପାଳର ଉଚ୍ଚ କ୍ଷେତ୍ରରେ ଏହାର ବହୁଳ ସଂଖ୍ୟାରେ ମିଳିଥାଏ। ଭାରତରେ ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ ଭଳି ହିମାଳୟ କ୍ଷେତ୍ରରେ ରୁଦ୍ରାକ୍ଷ ବହୁଳ ଭାବରେ ମିଳିଥାଏ। ଏହା ବ୍ୟତୀତ ଦକ୍ଷିଣ ଭାରତରେ କର୍ଣ୍ଣାଟକର ମହୀଶୂର, ନୀଳଗିରିରେ ମଧ୍ୟ ରୁଦ୍ରାକ୍ଷ ବୃକ୍ଷ ମିଳିଥାଏ। ଭାରତ ବାହାରେ ଇଣ୍ଡୋନେସିଆ, ନେପାଳ ଓ ମାଲେସିଆ ଦେଶ ରୁଦ୍ରାକ୍ଷର ପ୍ରମୁଖ ସ୍ରୋତ। ନେପାଳରେ ମିଳୁଥିବା ରୁଦ୍ରାକ୍ଷର ଆକାର ବହୁତ ବଡ଼ ହୋଇଥାଏ, କିନ୍ତୁ ଇଣ୍ଡୋନେସିଆ ଓ ମାଲେସିଆର ରୁଦ୍ରାକ୍ଷ ଛୋଟ ହୋଇଥାଏ। ରୁଦ୍ରାକ୍ଷ ମୂଳତଃ ଥଣ୍ଡା ଜଳବାୟୁର ବୃକ୍ଷ, ଯାହା ଥଣ୍ଡା ଜଳବାୟୁରେ ଅଧିକ ବଢ଼ିଥାଏ। ଅଧିକ ତାପମାତ୍ରା ଥିବା ସ୍ଥାନରେ ଏହାକୁ ଛାଇ ଜାଗାରେ ଲଗାଯାଏ। ଏହା ଏକ ଚିରସବୁଜ ବୃକ୍ଷ, ଯାହା ଦ୍ରୁତ ଗତିରେ ବିକଶିତ ହୋଇଥାଏ। ଏହି ବୃକ୍ଷରେ 3ରୁ 4 ବର୍ଷ ପରେ ଫଳ ଫଳିବା ପ୍ରାରମ୍ଭ ହୋଇଯାଏ। ଏହା ସହିତ ଏହି ବୃକ୍ଷ ସବୁଜିମାପୂର୍ଣ୍ଣ ହୋଇ ବହୁତ ସୁନ୍ଦର ଦିଶେ। ବସନ୍ତ ଋତୁରେ ଏଥିରେ ପ୍ରଚୁର ଧଳା ଫୁଲ ଫୁଟିଥାଏ, ଫଳରେ ଏହା ପରିବେଶରେ ସୌନ୍ଦର୍ଯ୍ୟ ରାଶି ବୃଦ୍ଧି କରିଥାଏ। ରୁଦ୍ରାକ୍ଷ ବୃକ୍ଷର ବୈଜ୍ଞାନିକ ନାମ ହେଉଛି ଇଲିଓକାର୍ପସ୍ ଗେନିଟ୍ରସ୍। ଏହା ହାରାହାରି 60ରୁ 80 ଫୁଟ ଉଚ୍ଚ ହୋଇଥାଏ ଏବଂ 150ରୁ 200 ଫୁଟ ଉଚ୍ଚ ପର୍ଯ୍ୟନ୍ତ ବଢ଼ୁଥିବାର ଦେଖାଯାଏ। ରୁଦ୍ରାକ୍ଷର 300ରୁ ଉର୍ଦ୍ଧ୍ୱ ପ୍ରଜାତି ରହିଛି, ଯାହା ମଧ୍ୟରୁ 35 ପ୍ରଜାତି ଭାରତରେ ଦେଖାଯାଏ। ଗୋଟିଏ ପୂର୍ଣ୍ଣ ବିକଶିତ ବୃକ୍ଷ ସାରା ବର୍ଷରେ ପ୍ରାୟ 1000ରୁ 2000ଟି ଫଳ ଦେଇଥାଏ। ପ୍ରାଚୀନ କାଳରେ 108 ମୁଖୀ ରୁଦ୍ରାକ୍ଷ ଥିଲା ବୋଲି ମାନ୍ୟତା ରହିଛି, କିନ୍ତୁ ବର୍ତ୍ତମାନ ଏଥିରେ 1ରୁ 21ଟି ରେଖା ଅର୍ଥାତ୍ ମୁଖ ଥିବାରୁ ଦେଖାଯାଏ। ନେପାଳରେ 27 ମୁଖୀ ରୁଦ୍ରାକ୍ଷ ମଧ୍ୟ ମିଳିଥାଏ। ରୁଦ୍ରାକ୍ଷକୁ ମିଲିମିଟରରେ ମପାଯାଏ। ଇଣ୍ଡୋନେସିଆରେ ମିଳୁଥିବା ରୁଦ୍ରାକ୍ଷ 5ରୁ 25 ମିଲିମିଟର ମଧ୍ୟରେ ହୋଇଥାଏ, କିନ୍ତୁ ନେପାଳରେ ମିଳୁଥିବା ରୁଦ୍ରାକ୍ଷ 20 ଓ 35 ମିଲିମିଟର ହୋଇଥାଏ। 14ମୁଖୀ ରୁଦ୍ରାକ୍ଷକୁ ସବୁଠାରୁ ଶକ୍ତିଶାଳୀ ରୁଦ୍ରାକ୍ଷ କୁହାଯାଏ, ଯେତେବେଳେ କି ଏକମୁଖୀକୁ ସବୁଠାରୁ ବିରଳ, ପବିତ୍ର ତଥା ଶ୍ରେଷ୍ଠ ମନେ କରାଯାଏ। ଏହାକୁ ସାକ୍ଷାତ ବିଶ୍ୱସ୍ୱରୂପ କୁହାଯାଏ। ମହାଭାଗବତ ପୁରାଣରେ କୁହାଯାଇଛି, ଯେଉଁ ଘରେ ଏକମୁଖୀ ରୁଦ୍ରାକ୍ଷ ଥାଏ, ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରନ୍ତି। 4, 5 ଓ 6ମୁଖୀ ରୁଦ୍ରାକ୍ଷ ସବୁଠାରୁ ସାଧାରଣ। ପଞ୍ଚମୁଖୀ ରୁଦ୍ରାକ୍ଷ ସବୁଠାରୁ ଅଧିକ ପରିମାଣରେ ଓ କମ୍ ମୂଲ୍ୟରେ ଉପଲବ୍ଧ ହୋଇଯାଏ, କିନ୍ତୁ ଏକମୁଖୀ, 14ମୁଖୀ ଓ 21ମୁଖୀ ରୁଦ୍ରାକ୍ଷ ଦୁର୍ଲଭ ତଥା ବହୁତ ମହଙ୍ଗା ହୋଇଥାଏ। ରୁଦ୍ରାକ୍ଷ ଫଳ ପାଚିଗଲେ ନୀଳ ରଙ୍ଗର ହୋଇଯାଏ, ସେଥିପାଇଁ ଏହାକୁ ବ୍ଲୁବେରୀ ବିଡ୍ସ କୁହାଯାଏ। ଏହାର ସାଧାରଣ ରଙ୍ଗ ମାଟିଆ ହୋଇଥାଏ, କିନ୍ତୁ ଧଳା, କଳା, ହଳଦିଆ ଓ ଲାଲ ରଙ୍ଗର ରୁଦ୍ରାକ୍ଷ ମଧ୍ୟ ମିଳିଥାଏ। ରୁଦ୍ରାକ୍ଷ ଫଳ ପ୍ରାରମ୍ଭରେ ସବୁଜ କୋଳି ପରି ଦେଖାଯାଏ, ଯାହା ସମୟ କ୍ରମେ ନୀଳ ରଙ୍ଗ ଧାରଣ କରିନିଏ। ପାଚିଲା ଫଳ ସ୍ୱତଃ ଭୂମି ଉପରେ ଖସି ପଡ଼େ। ଫଳରୁ ଚୋପା ଅଲଗା କରି ମଞ୍ଜିକୁ ବାହାର କରାଯାଏ, ଯାହାର ଆକାର, କ୍ଷେତ୍ର ଓ ଉଚ୍ଚତା ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ହିମାଳୟ କ୍ଷେତ୍ରରେ ମିଳୁଥିବା ରୁଦ୍ରାକ୍ଷକୁ ବିଶେଷ ଗୁଣକାରୀ ମନେ କରାଯାଏ, କାରଣ ହିମାଳୟର ଶିଖରରେ ଭଗବାନ ଶିବ ବାସ କରୁଥିବାର ମାନ୍ୟତା ରହିଛି। ଏଣୁ ହିମାଳୟ କ୍ଷେତ୍ରରେ ଉତ୍ପନ୍ନ ହେଉଥିବା ରୁଦ୍ରାକ୍ଷରେ ବିଶେଷ ଶକ୍ତି ଓ ଚିକିତ୍ସକୀୟ କ୍ଷମତା ରହିଥାଏ। ଏହିପରି ରୁଦ୍ରାକ୍ଷ ନିଜର ଦିବ୍ୟତା ସହିତ ଔଷଧୀୟ ଗୁଣରେ ଭରପୁର। ରୁଦ୍ରାକ୍ଷ ମାଳା ଧାରଣ କଲେ ଭୂତବାଧା ଓ ନକାରାତ୍ମକ ବିଚାର ଦୂର ହୋଇଥାଏ। ଏହାର ମାଳା ଗଳାରେ ଧାରଣ କଲେ ରକ୍ତର ଚାପ ଅର୍ଥାତ୍ ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ରୁଦ୍ରାକ୍ଷରୁ ବାହାରୁଥିବା ତେଲ ଦ୍ୱାରା ଯାଦୁ, ଏକ୍ଜିମା ଓ ବ୍ରଣ ଭଲ ହୋଇଯାଏ। ହୃଦରୋଗ ଓ ମାନସିକ ଅସନ୍ତୁଳନରେ ରୁଦ୍ରାକ୍ଷ ଏକ ପ୍ରଶାନ୍ତକ ଔଷଧିର କାମ କରିଥାଏ। ରୁଦ୍ରାକ୍ଷର ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ସେଥିପାଇଁ ଘା'ର ଉପଚାର ପାଇଁ ଏହି ପତ୍ରର ଲେପ ଦିଆଯାଏ। ଆୟୁର୍ବେଦରେ ରୁଦ୍ରାକ୍ଷର ଔଷଧୀୟ ଗୁଣଗୁଡ଼ିକର ଚର୍ଚ୍ଚା କରାଯାଇଛି। ଏହାର ପତ୍ର ଦ୍ୱାରା ମୁଣ୍ଡବିନ୍ଧା, ମାଇଗ୍ରେନ୍, ଏପିଲେପ୍ସି ତଥା ମାନସିକ ରୋଗର ଉପଚାର କରାଯାଏ। ଥଣ୍ଡା, ଫ୍ଲୁ ଓ ଜ୍ୱରରେ ରୁଦ୍ରାକ୍ଷ ଫଳର ଚୋପାକୁ ବ୍ୟବହାର କରାଯାଏ। ଏହା ସହିତ ରକ୍ତ ଶୋଧନ ପାଇଁ ରୁଦ୍ରାକ୍ଷର ପତ୍ର ଓ ଚୋପାର ଉପଯୋଗ କରାଯାଏ। ଆୟୁର୍ବେଦର ଗ୍ରନ୍ଥଗୁଡ଼ିକ ଅନୁସାରେ ରୁଦ୍ରାକ୍ଷ ଶରୀରକୁ ସଶକ୍ତ କରିଥାଏ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ, ନୈସର୍ଗିକ ଉପଚାରାତ୍ମକ ଶକ୍ତିଗୁଡ଼ିକୁ ଜାଗ୍ରତ କରିଥାଏ ଏବଂ ସମଗ୍ର ସ୍ୱାସ୍ଥ୍ୟରେ ଯୋଗଦାନ ଦେଇଥାଏ। ଏହାର ନକଲି ରୂପ ମଧ୍ୟ ବଜାରରେ ଉପଲବ୍ଧ। ଏଣୁ ବିଶେଷଜ୍ଞ ଓ ଏ ସମ୍ପର୍କରେ ଜାଣିଥିବା ବ୍ୟକ୍ତିଙ୍କ ପରାମର୍ଶ ପରେ ହିଁ ଏହାର ଆଧ୍ୟାତ୍ମିକ ଏବଂ ଔଷଧୀୟ ଗୁଣଗୁଡ଼ିକର ପରୀକ୍ଷା କରାଯିବା ଉଚିତ।